ପ୍ରାଚୀନ ଧର୍ମଧାରାରେ ଉପାସିତ ହେଉଥିବା ଦେବାଦେବୀମାନଙ୍କ ମାମୁଁ ଭାବେ ଆମ୍ପାଡ଼ି ବୁଢ଼ାରାଜାଙ୍କ ସ୍ୱତନ୍ତ୍ର ପରିଚିତ ରହିଛି। ଆଦିମ ସଭ୍ୟତାର ବିବର୍ତ୍ତିତ ରୂପ ଭାବରେ କଳାହାଣ୍ଡିର ଅନେକ ଦେବାଦେବୀ ପୂଜିତ ହୋଇ ଆସୁଛନ୍ତି। ବୁଢ଼ାରାଜା ଏହି ଅଞ୍ଚଳର ଦେବତାମାନଙ୍କର ମାମୁଁ ହୋଇଥିବାରୁ ସମସ୍ତଙ୍କ ପୂଜା ପରେ ତାଙ୍କର ପୂଜା ଅନୁଷ୍ଠିତ ହୋଇଥାଏ। କଳାହାଣ୍ଡି ଜିଲ୍ଲା କୋକ୍ସରା ବ୍ଲକ୍ ଆମ୍ପାଣିଠାରେ କେଉଁ ଏକ ଆବହମାନ କାଳରୁ ଏହି ଦେବତା ପୂଜିତ ହୋଇ ଆସୁଛନ୍ତି। ଐତିହାସିକ ତଥ୍ୟ ଓ ଜନଶ୍ରୁତି ଅନୁସାରେ ଏଠାକୁ ଗୌତମ ବୁଦ୍ଧଙ୍କ ଆଗମନ ହୋଇଥିଲା। ଲୋକବିଶ୍ୱାସ ଅନୁସାରେ ବୁଢ଼ାରାଜା ଏକ ପ୍ରତ୍ୟକ୍ଷ ଦେବତା ଓ ଏହି ସ୍ଥାନର ଆମ୍ବ ଗଛରୁ ପାଣି ଧାର ବୋହୁଥିବାରୁ ଗ୍ରାମର ନାମ ଆମ୍ପାଣି ହୋଇଛି। ବୁଢ଼ାରାଜା ଠାକୁରଙ୍କ ବାର୍ଷିକ ଦଶହରା ପାଇଁ ଜିଲ୍ଲାର ଅନେକ ଦେବାଦେବୀଙ୍କୁ ଆମନ୍ତ୍ରଣ କରାଯାଏ। ଦେବାଦେବୀମାନଙ୍କ ଚଳନ୍ତି ପ୍ରତିମା ଲାଠି ପ୍ରତୀକ ଭାବରେ ମାମୁଁ ବୁଢ଼ାରାଜାଙ୍କ ଯାତ୍ରାରେ ସାମିଲ ହୋଇଥାନ୍ତି। ଆଦିବାସୀ ପୂଜକ ବାଲିଗଜା ଓ ଶୁକ୍ଳଭୋଗ ଦ୍ୱାରା ବୁଢ଼ାରାଜାଙ୍କୁ ପୂଜା କରିଥାନ୍ତି। ତେବେ ପ୍ରାଚୀନ ପରମ୍ପରା ଅନୁକ୍ରମେ ପାର୍ଶ୍ୱ ଦେବାଦେବୀମାନଙ୍କୁ ରକ୍ତାହାରରେ ବଳିଭୋଜା ଅର୍ପଣ କରାଯାଇଥାଏ। କୁମାର ପୂର୍ଣ୍ଣିମା ପରେ ଦିନ ଶନିବାର ପଡ଼ୁଛି, ସେଇ ଶନିବାର ଦିନ ଏକା ଆମର ଯାତ୍ରାଟା ବୁଢ଼ାରାଜାଙ୍କର ହେଉଛି ଲାଠି ଯାତ୍ରା। ତ ଶୁକ୍ରବାର ଦିନ ଲାଠି ପୂଜାପୂଜି ହେଇକି ଶନିବାର ଦିନ ଯେନ୍ ଭକ୍ତମାନଙ୍କର ସମାଗମ ଦେଖିକରି ସକାଳୁ ଆଠଟାରୁ ଯାତ୍ରା ଆରମ୍ଭ ହେଉଛି। ବୁଢ଼ାରାଜାଙ୍କର ଶୁକ୍ଳ ଭୋଗ ହେଇଛି, ଯେନ୍ଟାକି ବ୍ୟବସାୟ ବେଲପତ୍ର କ୍ଷୀର ଦହି ଯା ନଡ଼ିଆ ସିଞ୍ଜନ ବସନ ସବୁ। ତାପରେ ପାର୍ଶ୍ୱ ଦେବତା ହିସାବରେ ସବୁ ବୋଲି ଦିଆହେଉଛି। ପ୍ରଭୁ ବୁଢ଼ାରାଜାଙ୍କମାନେ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିବେ, ପୂଜା କରିବେ, ସେଥିପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ବିଭିନ୍ନ ସାଂସ୍କୃତିକ ଦଳ ତାଙ୍କର ନୃତ୍ୟ ପରିବେଷଣ କରିବା ସହିତ କଳାହାଣ୍ଡି ଜିଲ୍ଲାର ଘୁମୁରା ଏବଂ ନାଟକ ପ୍ରତିଯୋଗିତା ହେବାର ବ୍ୟବସ୍ଥା କରାଯାଇଛି। ସେଥିପାଇଁ ସମସ୍ତ ଭକ୍ତ ଏବଂ ଦର୍ଶକ ଏହି ଯାତ୍ରାକୁ ଉପଭୋଗ କରିବେ, ସେଥିପାଇଁ ଆମେ ଯାତ୍ରା କରୁଛୁ। ଚଳିତ ବର୍ଷ ରାଜ୍ୟ ସରକାରଙ୍କର ବିଭିନ୍ନ ସାଂସ୍କୃତିକ ଦଳ ଆସି ଯୋଗଦାନ କରିବାର ବ୍ୟବସ୍ଥା କରାଯାଇଛି। ସେହି ସାଂସ୍କୃତିକ ଦଳମାନଙ୍କ ଏବଂ ନାଟ ଦଳ ବହୁଳ ପରିମାଣରେ ଏହି ବର୍ଷ ନୃତ୍ୟ ପରିବେଷଣ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ତେଣୁ ସମସ୍ତ କଳାକାରମାନଙ୍କର ଆକର୍ଷଣୀୟ ନୃତ୍ୟ ଚଳିତ ବର୍ଷର ଆକର୍ଷଣୀୟ ବ୍ୟବସ୍ଥା ହେବ ବୋଲି ମୁଁ ଅନୁଭବ କରୁଛି। ଚଳିତ ବର୍ଷ ବୁଢ଼ାରାଜାଙ୍କ ଯାତ୍ରା କାର୍ତ୍ତିକ କୃଷ୍ଣ ପଞ୍ଚମୀ ଅର୍ଥାତ୍ ଅକ୍ଟୋବର 19 ତାରିଖରେ ପଡ଼ିଥିଲା। ବିବିଧ ବାଦ୍ୟନାଦରେ ଅଞ୍ଚଳ ପ୍ରକମ୍ପିତ ହୋଇ ଉଠିଥିବା ବେଳେ ବୁଢ଼ାରାଜା ଠାକୁରଙ୍କ ଜୟଗାନ କରିଥିଲେ ଭକ୍ତ। ଏହି ଦେବତାଙ୍କ ଉପରେ ଗଭୀର ଆସ୍ଥା ଓ ବିଶ୍ୱାସ ଯୋଗୁଁ ଜିଲ୍ଲା ତଥା ପଡ଼ୋଶୀ କୋରାପୁଟ ଓ ନବରଙ୍ଗପୁରରୁ ହଜାର ହଜାର ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଆମର ବୁଢ଼ାରାଜା ଯାତ୍ରା ପାଇଁ ଆମର ଟୋଟାଲ 3 ଜଣ ଇନ୍ସପେକ୍ଟର, 10 ଜଣ ଏଏସ୍ଆଇ, 15 ଜଣ ଦଶଜଣ ସବ୍ ଇନ୍ସପେକ୍ଟର, 15 ଜଣ ଏଏସ୍ଆଇ, ହେଡ଼ କନେଷ୍ଟେବଲ 4 ଜଣ, କନେଷ୍ଟେବଲ 18 ଜଣ, ଲେଡ଼ି କନେଷ୍ଟେବଲ 2 ଜଣ, 42 ଜଣ ହୁଙ୍ଗା, ତା ବାହାରେ ଆମର IRBN 4 ସେକ୍ସନ୍ ଡିପ୍ଲୟ କରାହେଇଛି। ଏବଂ ଯେହେତୁ ନିକଟବର୍ତ୍ତୀ ଜିଲ୍ଲା ହେଉଛି ମାଓବାଦୀ ଏରିଆ, ତେଣୁ ଆମର ଏରିଆ ଡୋମିନେସନ୍ ବି ଚାଲିଛି, ଆଉ ଏପର୍ଯ୍ୟନ୍ତ ଯାତ୍ରାଟି ଶାନ୍ତି ଶୃଙ୍ଖଳା ସହିତ ହେଉଛି। ଧାର୍ମିକ ପୃଷ୍ଠଭୂମି ସହ ଭାଇଚାରା ଓ ବ୍ୟବସାୟିକ ସମ୍ବନ୍ଧ ଆମ୍ପାଣି ସହ ପଡ଼ୋଶୀ ଜିଲ୍ଲାମାନଙ୍କୁ ଯୋଡ଼ିବାରେ ମୁଖ୍ୟ ଭୂମିକା ଗ୍ରହଣ କରି ବୁଢ଼ାରାଜାଙ୍କ ଯାତ୍ରାର ମହିମାକୁ ବହୁଗୁଣିତ କରିପାରିଛି। କୋକ୍ସରାରୁ ହିରଣ୍ୟ ବେହେରାଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା .in।